ନମସ୍କାର ନୀଳମା କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହବିଷ୍ୟ ଥାଳି ରେସିପି ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭଲ ଲାଗିବ ତେବେ ଚାଲନ୍ତୁ ନା ଆଉ ଡେରି କରିବା ନେଇ ଆରମ୍ଭ କରିବା ଆଜିର ଏହି ହବିଷ୍ୟ ଥାଳି ରେସିପି ଗ୍ୟାସ୍ରେ ଅଲରେଡ଼ି ମୁଁ ପାଣି ବସାଇ ନେଇଛି ଭାତ ହେବା ପାଇଁ ତା ଦେହରେ ଛଅରୁ ସାତଟା ଅନ୍ନପୂର୍ଣ୍ଣାପତ୍ର ପକାଇ ନେଲି ଏବେ କଭର୍ କରିନେବା ପାଣିଟା ଫୁଟିବା ପର୍ଯ୍ୟନ୍ତ ଏପଟେ ଦେଖନ୍ତୁ ମୁଁ ଗୋଟିଏ ପ୍ଲେଟ୍ରେ ଚାରିଟା ବନ୍ତର କଦଳୀ ନେଇଛି ଏହାକୁ ଆଗ ଚୋପା ଛଡ଼େଇ ନେବି ତାପରେ ଛୋଟ ଛୋଟ ପିସ୍ ପିସ୍ କରି କାଟି ନେବା ଚୋପା ଛଡ଼େଇ ନେଲି ଏବେ ପାଣିରେ ଆଗ ଟିକେ ଧୋଇନେବେ ପରିଷ୍କାର ଭାବରେ ତାପରେ କାଟି ନେବା ବେଶୀ ବି ଛୋଟ କରିବିନି ଟିକେ ବଡ଼ ସାଇଜ୍ର ରହିବ କାଟିକି କିନ୍ତୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇବାକୁ ହେବ ଦେଖନ୍ତୁ ଭଲ ଭାବରେ ଅନ୍ଧ ମୁଁ କାଟି ନେଇଛି ଏବେ ତିନି ଚାରି ଥର ଧୋଇ ନେବା ଏବେ ଏହାକୁ ସାଇଟ୍ କରିନେବା ପାଣିଟା ବି ଫୁଟିବା ଆରମ୍ଭ କଲାଣି ଚାଉଳ ଧୋଇନେବି ଦେଖନ୍ତୁ ମୁଁ ପାଞ୍ଚଶହ ଗ୍ରାମର ଅରୁଆ ଚାଉଳ ନେଇଛି ଏହାକୁ ପରିଷ୍କାର ଭାବରେ ଧୋଇନେବି ତାପରେ କିନ୍ତୁ ହାଣ୍ଡିରେ ଢାଳି ନେବା ଚାଉଳ କିନ୍ତୁ ଧୋଇ ନେଇଛି ଢାଳି ନେବେ ଟିକେ ଗୋଳେଇ ନେବେ ତା'ପରେ କଭର୍ କରିନେବେ ଭାତଟା ହେଇଗଲା ପରେ କିନ୍ତୁ ଗାଳି ନେବା ଏଇଠି ଗୋଟେ ପ୍ଲେଟ୍ ଦେଖନ୍ତୁ ମୁଁ ଗୋଟେ ସନ୍ଦୀପ ଲବଣ ନେଇଛି ଏ ଲୁଣଟା ଏମିତି ମଣ୍ଡା ଟାଇପ୍ର ଏହାକୁ ଶିଳରେ କିନ୍ତୁ ମୁଁ ଚୁନା କରିନେବି ଦେଖନ୍ତୁ ଏକଦମ୍ ପ୍ଲେନ୍ ଆକାରରେ ମୁଁ ବାଟି ନେଇଛି ଏହାକୁ ଡବାରେ ରଖିନେବି ମୁଁ ଗୋଟେ ବାଉଲରେ ମୁଗ ଡାଲି ନେଇଛି ମୁଗ ଡାଲି ଏଠି ଦୁଇଶହ ଗ୍ରାମର ମୁଗ ଡାଲି ତାକୁ ପରିଷ୍କାର ଭାବରେ ଧୋଇନେବି ଭବିଷ୍ୟ ପାଇଁ ମୁଗ ଡାଲିଟା ହିଁ ନିହାତି ଦରକାର ଡାଲିଟାକୁ ମଧ୍ୟ ମୁଁ ପରିଷ୍କାର ଭାବରେ ଧୋଇ ନେଇଛି ଏବେ କୁକରରେ ଢାଳି ନେବା ସବୁଯାକ ଡାଲିକୁ ଢାଳି ନେଲି ଏବେ କଟା ହୋଇଥିବା କଦଳୀକୁ ମଧ୍ୟ ଢାଳି ନେବା ଆଉ ଗୋଟିଏ ଗ୍ଲାସ୍ ପାଣି ମଧ୍ୟ ଆଡ଼ କରିବି ସନ୍ଦୀପ ଲବଣ ତାକୁ ମଧ୍ୟ ଦେଇଦେଲି ଏବେ କଭର୍ କରିନେବା ଗ୍ୟାସ୍ରେ ବସେଇ ନେବି ଜଷ୍ଟ ଗୋଟିଏ ସିଟି ପଡ଼ିବା ପର୍ଯ୍ୟନ୍ତ ଏଠି ଦେଖନ୍ତୁ ମୁଁ କିଛି রাশি এটা না টাইপর ই বাটি নেবে ভবিষ্যপ রাশি হি নিহতি দরকার এখন তিন তিন চামচ খন্ডে বাটি নেবি এটি হলে চারিজণ আমার আরামসে খাইপারে এ রাশিটা দেখানু গোটে কলা রাশি মেলে আছে টিকি না টাইপ্র গোটে কঞ্চা লঙ্কা এবং লুণ সাহায্যে তাকে বাটি নাকুড়িকে মধ্যে চপা ছড়াই নেবে ଦେଖନ୍ତୁ ଏହାକୁ ମଧ୍ୟ ଛଡ଼େଇ ନେଇଛି ଏବେ ଗୋଲ ଗୋଲ ଆକାରରେ କାଟି ନେବା ଏବେ ଗୋଟିଏ ପ୍ଲେଟ୍କୁ ମଧ୍ୟ ମୁଁ ଉଠାଇ ନେଇଛି ଦେଖନ୍ତୁ କାକୁଡ଼ି ଲେମ୍ବୁ କଦଳୀ ଏବଂ ରାଶି ବଟା ଏ ଆମର ଅଲରେଡ଼ି ହୋଇଗଲାଣି ଏପଟେ ଡାଲି ବି ଆମର ରେଡ଼ି ହୋଇଗଲାଣି ସାଙ୍ଗେ ସାଙ୍ଗେ କିନ୍ତୁ ସିଟିଟାକୁ ବାହାର କରିନେବି ଦେଖନ୍ତୁ ଖୋଲି ନେଲେ ଯେହେତୁ ମୁଗ ଡାଲି ଗୋଟେ ସିଟିରେ ହିଁ ଜଲ୍ଦି ହିଁ ଯିବା ଆଉ ହବିଷ ଡାଲମାଟା ଡାଲି କିନ୍ତୁ କେବେ ବି ଭଜା ହେବନି ସେମିତି କଞ୍ଚା ଡାଲି ହିଁ ହେବ ଦେଖନ୍ତୁ ଏ ପୁରା ହେଇଗଲାଣି ଏବେ ଗୋଟେ ବଡ଼ ପାତ୍ରକୁ ଢାଳି ନେବା ସୁନ୍ଦର ଭାବରେ ଡାଲମା ଆମର ରେଡ଼ି ହୋଇଗଲାଣି ଦେଖନ୍ତୁ ସୁନ୍ଦର ଭାବରେ ସିଝିଯାଇଛି ଏବେ ଆ ଦେହରେ ପକାଇ ନେବା ଗୁଆ ଘିଅ ଘିଅଟା କିନ୍ତୁ ମୁଁ ଘରେ ହିଁ ତିଆରି କରିଥିଲି ଦୁଇରୁ ତିନି ଚାମଚ ପକାଇ ନେବା ବ୍ୟାସ୍ ଏ କିନ୍ତୁ ଆମର ଡାଲମା ଏକଦମ ରେଡ଼ି ହୋଇଗଲାଣି ଗୋଳେଇ ନେବି କେତେ ସୁନ୍ଦର ଭାବରେ ହବିଷ୍ୟ ଡାଲମା କିନ୍ତୁ ଆମର ରେଡ଼ି ହୋଇଗଲାଣି ଏବେ ବାଡ଼ି ନେବା ଭାତ ଦେଖନ୍ତୁ ଅରୁଆ ଭାତ ତା ସହିତ ରାଶି ବଟା କାକୁଡ଼ି ସାଇଟ୍ରେ ରଖିନେବା କଦଳୀ ଲେମ୍ବୁ ଏବେ ଡାଲମା ମଝିରେ ରଖିନେଲେ ସାଇଟ୍ରେ ଦେଇଦେବା ସନ୍ଦୀପ ଲବଣ ଇଏ କିନ୍ତୁ ଆମର ରେଡ଼ି ହୋଇଗଲାଣି ହବିଷ୍ୟ ଥାଳି ରେସିପି ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ ସେୟାର୍ କରିବେ